ଭାରତରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମହାସମର ଜାରି ରହିଛି। ଏହି ଟି ଟ୍ୱେଣ୍ଟି ଫର୍ମାଟ୍ କ୍ରିକେଟ୍ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ମାନେ ପ୍ରତ୍ୟେକ ବଲ୍କୁ ବାଉଣ୍ଡ୍ରୀ ପାର କରାଇବା ଲକ୍ଷ୍ୟ ନେଇ ପଡ଼ିଆକୁ ପ୍ରବେଶ କରନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଏପର୍ଯ୍ୟନ୍ତ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ସର୍ବାଧିକ ଡଟ୍ ବଲ୍ କିଏ ପକାଇଛନ୍ତି। ବାସ୍ତବରେ ଆଇପିଏଲ୍ର ଚଳିତ ସିଜିନ୍ରେ ସର୍ବାଧିକ ଡଟ୍ ବଲ୍ ବୋଲିଂ କରିଥିବା ବୋଲର ହେଉଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଖଲିଲ୍ ଅହମ୍ମଦ, ଯିଏ ଏପର୍ଯ୍ୟନ୍ତ ସିଜିନ୍ରେ 28 ଓଭର ବୋଲିଂ କରିଛନ୍ତି। ସେଥିମଧ୍ୟରୁ 83 ବଲ୍ ଡଟ୍ ବଲ୍ ଥିଲା, ଅର୍ଥାତ୍ ପ୍ରାୟ 14 ଓଭରରେ ସେ କୌଣସି ରନ୍ ଦେଇନାହାନ୍ତି। ସେହିପରି ଏହି ତାଲିକାରେ ଏମ୍ଆଇର ବୋଲର ଯଶପ୍ରୀତ ବୁମ୍ରା ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯିଏ ଏପର୍ଯ୍ୟନ୍ତ 79 ଡଟ୍ ବଲ୍ ବୋଲିଂ କରିଛନ୍ତି। ଏଥର ସେ 28 ଓଭର ବୋଲିଂ କରିଛନ୍ତି। ଆଇପିଏଲ୍ 2024ରେ ଏପର୍ଯ୍ୟନ୍ତ ସର୍ବାଧିକ ଡଟ୍ ବଲ୍ ବୋଲିଂ କରିଥିବା ବିଦେଶୀ ବୋଲର ହେଉଛନ୍ତି କାଜିଗର ବାଡ଼ା। ଏପର୍ଯ୍ୟନ୍ତ ପଞ୍ଜାବ କିଙ୍ଗ୍ସ ପାଇଁ 7 ମ୍ୟାଚ୍ରେ 28 ଓଭର ବୋଲିଂ କରିଛନ୍ତି, ଯେଉଁଥିରେ ସେ 75 ଡଟ୍ ବଲ୍ କରିଛନ୍ତି। ଚତୁର୍ଥ ସ୍ଥାନରେ ଅଛନ୍ତି ସିଏସ୍କର ତୁଷାର ଦେଶପାଣ୍ଡେ, ଯିଏ ଗତ ସିଜିନ୍ର ଉତ୍କୃଷ୍ଟ ପ୍ରଦର୍ଶନ ଜାରି ରଖିବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚେନ୍ନାଇ ପାଇଁ 26 ଓଭର ବୋଲିଂ କରିଥିବା ବେଳେ 69 ଡଟ୍ ବଲ୍ ବୋଲିଂ କରିଛନ୍ତି।